ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜିତ୍ ଶ୍ରୀ ଇନଫର୍ମେସନ୍କୁ। ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଅଗଷ୍ଟ 20ରୁ ବି ଏଡ଼୍ ନାମଲେଖା ନିମନ୍ତେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ରାଜ୍ୟର ବିଭିନ୍ନ ସରକାରୀ କଲେଜରେ ବି ଏଡ଼୍ ଏବଂ ବି ଏଚ୍ ଇ ଡ଼ି ପାଠ୍ୟକ୍ରମର ନାମଲେଖା ପାଇଁ ଆସନ୍ତା 20 ତାରିଖରୁ ଆବେଦନ ଆରମ୍ଭ ହେବ। 2021-23 ଶିକ୍ଷାବର୍ଷରେ 1000 ବି ଏଡ଼୍ ଏବଂ 50ଟି ବି ଏଚ୍ ଇ ଡ଼ି seat ନିମନ୍ତେ ନାମଲେଖା ପାଇଁ ଅନଲାଇନ୍ ପ୍ରବେଶିକା ପରୀକ୍ଷା ଅକ୍ଟୋବର 7ରୁ 9 ତାରିଖ ମଧ୍ୟରେ ହେବ। ଏଥି ନିମନ୍ତେ ଆବେଦନ କରିବାର ସମୟସୀମା ରହିଛି ଅଗଷ୍ଟ ମାସ 20 ତାରିଖରୁ ସେପ୍ଟେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ। 1000 ବି ଏଡ଼୍ ସିଟ୍ ମଧ୍ୟରୁ ଚଳିତ ଶିକ୍ଷାବର୍ଷରେ 400 ସାଧାରଣ ଏବଂ 600 ସେଲ୍ଫ ଫାଇନାନ୍ସ ବି ଏଡ଼୍ ସିଟ୍ରେ ଛାତ୍ରଛାତ୍ରୀ ପଢ଼ିବା ପାଇଁ ସୁଯୋଗ ପାଇବେ। ସେହିଭଳି ସରକାରୀ ହିନ୍ଦୀ ଶିକ୍ଷକ ତାଲିମ ପ୍ରତିଷ୍ଠାନ, କଟକରେ 50ଟି ବି ଏଚ୍ ଇ ଡ଼ି ସିଟ୍ରେ ମଧ୍ୟ ନାମଲେଖା ହେବ। ଚଳିତ ବର୍ଷରୁ ଏହି କଲେଜଗୁଡ଼ିକ ଗଣଶିକ୍ଷା ବିଭାଗ ପରିବର୍ତ୍ତେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ହେଉଛି। ଆଡ଼ମିସନ୍ ପ୍ରକ୍ରିୟା ନିମନ୍ତେ ସୂଚନା ପୁସ୍ତିକାଟିକୁ ମଧ୍ୟ ପ୍ରକାଶ କରାଯାଇଛି। ଆଠଟି କଲେଜରେ 50ଟି କରି ସମୁଦାୟ 400ଟି ସିଟ୍, ନର୍ମାଲ୍ ସିଟ୍ ରହିଛି ଏବଂ 12ଟି କଲେଜରେ 50ଟି କରି ମୋଟ 600ଟି ସିଟ୍ ସେଲ୍ଫ ଫାଇନାନ୍ସିଂ ସିଟ୍ ଭାବେ ରହିଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଟେଷ୍ଟ ନିମନ୍ତେ ଏଲିଜିବିଲିଟି କ୍ରାଇଟେରିଆ। କ୍ୟାଣ୍ଡିଡେଟ୍ମାନଙ୍କୁ ଆଟଲିଷ୍ଟ 50% ଏଗ୍ରିଗେଟ୍ ମାର୍କ ରଖିବା ପାଇଁ ପଡ଼ିବ ତାଙ୍କର ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମରେ କିମ୍ବା ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମରେ। ବିଟେକ୍ କରିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ବି ଏଡ଼୍ ନିମନ୍ତେ ଆବେଦନ କରିପାରିବେ, ଯଦି ତାଙ୍କର ସ୍ପେଶିଆଲାଇଜେସନ୍ ସବଜେକ୍ଟ ସାଇନ୍ସ ଏବଂ ମ୍ୟାଥମେଟିକ୍ସ ରହିଥିବ ଏବଂ ଏଗ୍ରିଗେଟ୍ 55% ମାର୍କ ରହିଥିବ। ଫାଇନାଲ୍ ଇୟର୍ ଗ୍ରାଜୁଏସନ୍ ଏକ୍ଜାମିନେସନ୍ ଦେଇଥିବା ଆର୍ଟ୍ସ, କମର୍ସ ଏବଂ ସାଇନ୍ସର ପିଲାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆବେଦନ ପ୍ରକ୍ରିୟା ନିମନ୍ତେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଚାଲନ୍ତୁ ଦେଖିବା ଅନଲାଇନ୍ ଏଣ୍ଟ୍ରାନ୍ସ ଟେଷ୍ଟରେ ମଡାଲିଟିଜ୍ କ'ଣ ରହିଛି। ଏଣ୍ଟ୍ରାନ୍ସ ଟେଷ୍ଟଟି ଦୁଇ ପେପର ବିଶିଷ୍ଟ ରହିବ। ପ୍ରଥମ ପେପର 30 ମାର୍କର ଏବଂ ଦ୍ୱିତୀୟ ପେପର 60 ମାର୍କର, ସମୁଦାୟ 90 ମାର୍କର ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ପେପରରେ ଲାଙ୍ଗୁଏଜରୁ 10 ମାର୍କ, ଜେନେରାଲ ଆୱାରନେସ୍ରୁ 5 ମାର୍କ, ରିଜନିଂରୁ 5 ମାର୍କ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼ରୁ 10 ମାର୍କର କ୍ୱେଶ୍ଚନ୍ ଆସିବ। ସେହିଭଳି ପେପର ଟୁରେ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଜେନେରାଲ ଇଂଲିଶରୁ 15 ମାର୍କ, ଓଡ଼ିଆରୁ 10 ମାର୍କ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ 20 ମାର୍କ, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ 15 ମାର୍କର କ୍ୱେଶ୍ଚନ୍ ଆସିବ। ସାଇନ୍ସ ଷ୍ଟ୍ରିମ୍ ନିମନ୍ତେ ଫିଜିକାଲ ସାଇନ୍ସରୁ 20 ମାର୍କ, ବାୟୋ ସାଇନ୍ସରୁ 20 ମାର୍କ ଏବଂ ମ୍ୟାଥମେଟିକ୍ସରୁ 20 ମାର୍କ, ଏହିଭଳି ଭାବେ ସମୁଦାୟ 60 ମାର୍କର କ୍ୱେଶ୍ଚନ୍ ଆସିବ। ଏହି ଏଣ୍ଟ୍ରାନ୍ସ ଟେଷ୍ଟର ଡ୍ୟୁରେସନ୍ ରହିବ 90 ମିନିଟ୍। ଏହି ଏଣ୍ଟ୍ରାନ୍ସ ଟେଷ୍ଟରେ ନେଗେଟିଭ୍ ମାର୍କିଂର ମଧ୍ୟ ବ୍ୟବସ୍ଥା ଅଛି। ପ୍ରତି ଭୁଲ ଉତ୍ତର ପାଇଁ 0.25 ମାର୍କ ଡିଡକ୍ଟ ହେବ। ଆପ୍ଲିକେସନ୍ ଫି ବାବଦକୁ ଜେନେରାଲ ଏବଂ ଏସ୍ ଇ ବି ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ଏବଂ ଏସ୍ ସି, ଏସ୍ ଟି କ୍ୟାଟେଗୋରୀର ପିଲାମାନଙ୍କ ନିମନ୍ତେ 300 ଟଙ୍କା ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଏହି ଚିଠିଟିକୁ ଏବଂ ସୂଚନା ପୁସ୍ତିକାଟିକୁ ମଧ୍ୟ ମୋର ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଯଦି ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।